ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ଘରେ ବନେଇଥିଲି ଜହ୍ନି ତରକାରୀ, ତ ଚୋପାଟାକୁ ମୁଁ ରଖିଛି। ଚାଲନ୍ତୁ ଖାଇବା ଚଟଣି, ଜହ୍ନି ଚୋପା ଚଟଣି। ତ ଜହ୍ନି ଚୋପା ଚଟଣି ସତରେ କେମିତି ଲାଗେ, ଚାଲନ୍ତୁ ଆଜି ଟ୍ରାଏ କରିବା। ମୁଁ ତ ଏଇଟା ଆପଣମାନଙ୍କ ସହିତ ଫାର୍ଷ୍ଟ ଟାଇମ୍ ବନାଉଛି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଫାର୍ଷ୍ଟ ଟାଇମ୍ ଜହ୍ନି ଚୋପା ଚଟଣି କେତେ ଟେଷ୍ଟ ଲାଗୁଛି ଚାଲନ୍ତୁ ଦେଖିବା, ଆଉ ମୁଁ କେମିତି ବନାଉଛି ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଜମାରୁ ବି ସବସ୍କ୍ରାଇବ୍ କରୁନାହାନ୍ତି, ତ ସାଙ୍ଗମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ଆପଣମାନଙ୍କ ପାଖକୁ ନୋଟିଫିକେସନ୍ଟି ଆସିବ ଆଉ ଆପଣମାନେ ମୋ ଟୋଟାଲ୍ ଭିଡ଼ିଓକୁ ଦେଖିବେ। ତ ସାଙ୍ଗମାନେ, ଏ ଭଉଣୀକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ ବି କରନ୍ତୁ। ଆପଣମାନଙ୍କ ସପୋର୍ଟ ମୁଁ ଆଗକୁ ଯାଇପାରିବି। ତ ଚାଲନ୍ତୁ, ଆଜି ମୁଁ କେତିକି ଜହ୍ନି ଚୋପା ରଖିଛି ସାଙ୍ଗମାନେ ଦେଖନ୍ତୁ। ମୁଁ ଏତିକି ଜହ୍ନି ଚୋପା ରଖିଛି। ଚାଲନ୍ତୁ, ଜହ୍ନି ଚୋପା, ଏତିକି ଜହ୍ନି ଚୋପାରେ ଆମେ ଚଟଣି ବନେଇବା। ତ ସାଙ୍ଗମାନେ, ଫାଷ୍ଟ ଆପଣମାନଙ୍କୁ ମୁଁ ଦେଖାଉଛି ଜହ୍ନି ଚୋପା ଚଟଣି ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ହୁଏ। ଚାଲନ୍ତୁ। ତ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ପିଆଜ, ରସୁଣ, 2ଟି ଲଙ୍କା, ଲେମ୍ବୁ ଫାଳେ, ତେନ୍ତୁଳି, ବାଦାମ ଆଉ ଜହ୍ନି ଚୋପାକୁ ରଖିଛି। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଇଠି ମୁଁ କଡ଼େଇରେ ତେଲକୁ ଗରମ କରିବା ପାଇଁ ଛାଡ଼ି ଦେଇଥିଲି। ଏବେ ମୁଁ ଜହ୍ନି ଚୋପାକୁ ପକାଇଲି। ଜହ୍ନି ଚୋପା ମୋର ପକାଇ ସାରିଲା ପରେ ମୁଁ ଏଇଠି ପକାଇଲି ଲୁଣ। ଲୁଣ ପକାଇ ସାରିଲା ପରେ ମୁଁ ଏଇଠି ଭଲସେ ଜହ୍ନି ଚୋପାକୁ ଭାଜି ନେଲି। ଆପଣମାନେ ମାତ୍ର 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଜହ୍ନି ଚୋପାକୁ ଭାଜି ନେବେ, ତା ଭିତରେ ଜହ୍ନି ଚୋପା ଆମର ହେଇଯିବ। ତ ସାଙ୍ଗମାନେ, ଏମିତି କଣ୍ଟିନ୍ୟୁ ଭାଜି ଚାଲିବେ, ନହେଲେ ଚୋପା ଲାଗିଗଲେ ପୋଡ଼ିଯିବ। ତ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ, ଜହ୍ନି ଚୋପା ମୋର ଭାଜି ହେଇସାରିଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତ ସାଙ୍ଗମାନେ, ସାଇଡ଼୍ରେ ଗୋଟେ ପ୍ଲେଟ୍କୁ ମୁଁ ଏଇଠି ରଖିନେଇଛି। ଏବେ ମୁଁ ସେ ପ୍ଲେଟ୍କୁ ଜହ୍ନି ଚୋପାକୁ କାଢ଼ି ନେବି। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ମୁଁ ସବୁ ଜହ୍ନି ଚୋପାକୁ ପ୍ଲେଟ୍କୁ କାଢ଼ି ନେଇଗଲି। ଦେନ୍ ସେଇ କଡ଼େଇରେ ଟିକେ ତେଲ ପକାଇକି ବାଦାମକୁ ଏବେ ଭାଜି ନେବା। ତ ସାଙ୍ଗମାନେ, ବାଦାମକୁ ମୁଁ ଭଲସେ ଭାଜିବି। ତ ସାଙ୍ଗମାନେ, ଜହ୍ନି ଚୋପା ଚଟଣିରେ ବାଦାମ ପଡ଼ିଲେ ଚଟଣି ଆମକୁ ବହୁତ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ବାଦାମ ପକାଇଛି। ସାଙ୍ଗମାନେ, ଆପଣମାନେ ଏମିତି ଥରେ ଜହ୍ନି ଚୋପା ଚଟଣି ବନାନ୍ତୁ ଆଉ ସେଥିରେ ବାଦାମ ପକାଇକି ଖାଆନ୍ତୁ। ତ ସାଙ୍ଗମାନେ, ଏଇଠି ତ ସାଙ୍ଗମାନେ, ଆପଣମାନେ କମେଣ୍ଟ କରିବେ କି ଜହ୍ନି ଚୋପା ଚଟଣି ଆପଣମାନେ କେବେ ବନେଇଛନ୍ତି କି ନାହିଁ। ମୁଁ ତ ଏଇଟା ଆପଣମାନଙ୍କ ସହିତ ଫାର୍ଷ୍ଟ ଟାଇମ୍ ବନେଇଛି, ଆଉ ଫାର୍ଷ୍ଟ ଟାଇମ୍ ବନେଇଛି, କେତିକି ଟେଷ୍ଟି ଲାଗୁଛି ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିକି ଦେଖେଇବି। ତ ଏଇଠି ମୁଁ ରସୁଣକୁ ବି ଭାଜି ନେଇଗଲି। ତ ସାଙ୍ଗମାନେ, ଦେଖିପାରୁଥିବେ, ରସୁଣ ବି ମୋର ଭାଜି ହେଇସାରିଲାଣି। ଏବେ ମୁଁ ସେ ପ୍ଲେଟ୍କୁ ରସୁଣକୁ ମୋର କାଢ଼ି ନେବି। ତ ସାଙ୍ଗମାନେ, ମୁଁ ଏବେ କାଢ଼ି ନେଲି, ରସୁଣ ମୋର ଭାଜି ହେଇସାରିଲାଣି। ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ମୁଁ ଜହ୍ନି ଚୋପା, ରସୁଣ, ପିଆଜ, ବାଦାମକୁ ତ ଏବେ ଭାଜି ନେଇଗଲି। ଆକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ସାଙ୍ଗମାନେ, ଚାଲନ୍ତୁ ଏସବୁ ଭଲସେ ଗ୍ରାଇଣ୍ଡିଙ୍ଗ ତ ଏଇଠି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୋର ଏସବୁ ଥଣ୍ଡା ହେଇସାରିଲାଣି। ଏବେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଣିବି। ଆଗ ସେଥିରେ ଜହ୍ନି ଚୋପା ପକାଇଲି। ଜହ୍ନି ଚୋପା ଦେଇସାରିଲା ପରେ ସେଥିରେ ପିଆଜ, ରସୁଣ, ବାଦାମ, କଞ୍ଚା ଲଙ୍କା, ତେନ୍ତୁଳି, ଲେମ୍ବୁ ରସ ପକାଇକି, ଯେହେତୁ ମୋତେ ଚଟପଟା ଖାଇବାକୁ ଇଚ୍ଛା ଥିଲା, ତ ମୁଁ ସେଥିରେ ଲେମ୍ବୁ ପକାଇଲି। ତ ଆପଣମାନେ ଚାହିଁଲେ ବି ଲେମ୍ବୁ ପକାଇ ପାରିବେ, ନ ପକାଇଲେ ବି ଆପଣମାନଙ୍କ ପାଇଁ ବହୁତ ଭଲ। ମୋତେ ଟିକେ ଚଟପଟ ଖାଇବାର ଥିଲା, ମୁଁ ସେଥିପାଇଁ ପକାଇଲି। ଏବେ ଏ ସମସ୍ତଙ୍କୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଗ୍ରାଇଣ୍ଡିଙ୍ଗ କରିନା ନେଇ ଆସିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ଏବେ ମୁଁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିବି। ତ ସାଙ୍ଗମାନେ, ବ୍ଲେଣ୍ଡିଂ ଜାର୍ରୁ ଏବେ ମୁଁ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଲି। ସାଙ୍ଗମାନେ, ଆପଣମାନେ ଯଦି ଆପଣମାନେ ଏମିତି ଥରେ ନିହାତି ଟ୍ରାଏ କରନ୍ତୁ। ଆଉ ସତରେ ଆଜ୍ଞା, ଜହ୍ନି ଚୋପା ଚଟଣି ବହୁତ ଟେଷ୍ଟି ହେଇଥିଲା। ତ ସାଙ୍ଗମାନେ, ଆପଣମାନେ ଯଦି ଭାତ ସହିତ ଡାଲମା ବନେଇବେ ଆଉ ଏ ଚଟଣି ସହିତ ଆପଣମାନେ ଖାଇପାରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଆଉ ଆପଣମାନଙ୍କୁ କେଉଁ କେଉଁ ରେସିପି ଦରକାର, କମେଣ୍ଟରେ ଆପଣମାନେ ଜଣାଇବେ, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ସୁନ୍ଦର ସୁନ୍ଦର ରେସିପି ନେଇ ଆସିବି। ତ ଆଜି ପାଇଁ ମୁଁ ରହିଲି। ଦେଖାହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ରହୁଛି। ଜୟ ଜଗନ୍ନାଥ। Love you all.